ପିଲାମାନେ ଏଇ ପାଠରେ ଆମେ ଗୁଣିତକର ଗୁଣନୀୟକ ଫ୍ୟାକ୍ଟର୍ସ ବିଷୟରେ ଶିଖିବା। ଗୋଟିଏ ଦିନ ଜଙ୍ଗଲର ରାଜା ଗୋଲୁ, ଚନ୍ଦା ଏବଂ ଅପୁକୁ ଦଶ ଦଶଟି ଲେଖାଏଁ କୁକୁଡ଼ା ଦେଲା ଏବଂ ସେମାନଙ୍କ ପାଇଁ ଘର ତିଆରି କରିବାକୁ କହିଲା। କିନ୍ତୁ ସେ ଗୋଟିଏ ସର୍ତ୍ତ ରଖିଲା। ସର୍ତ୍ତ ଏହା ଥିଲା ଯେ ତିନି ଜଣକୁ କୁକୁଡ଼ାଙ୍କର ଅଲଗା ଅଲଗା ପ୍ରକାର ଘର ତିଆରି କରିବାକୁ ହେବ ଏବଂ ଏପରି ଭାବେ ଯେପରି ସେମାନଙ୍କ ଘରର ପ୍ରତି ଧାଡ଼ିରେ କୁକୁଡ଼ାମାନଙ୍କର ସଂଖ୍ୟା ପୁରା ସମାନ ହେବ। ଠିକ୍ ଭାବେ ଘର ତୋଳିବା ପାଇଁ ସେମାନଙ୍କୁ ଦଶଟି ସୁନାର ମୁଦ୍ରା ମିଳିବ। ତା ପରଦିନ ରାଜା ସେମାନଙ୍କ ଘରଗୁଡ଼ିକୁ ତଦାରଖ କରିବାକୁ ବାହାରିଲେ। ପ୍ରଥମେ ସେ ଗୋଲୁ ତିଆରି କରିଥିବା ଘରକୁ ଦେଖିବାକୁ ଗଲେ। ଗୋଲୁ ଏପରି ଭାବେ ଗୋଟିଏ ଲମ୍ବା ଘର କରିଲା। ଗୋଲୁ ଗୋଟିଏ ଧାଡ଼ିରେ ଦଶଟି ଘର କରିଥିଲା ଏବଂ ଏହିପରି ଦଶଟି ଘର ଥିଲା। ଗୋଲୁ ତିଆରି କରିଥିବା ଘର ରାଜାଙ୍କର ସର୍ତ୍ତ ମୁତାବକ ଠିକ୍ ଥିଲା କି? ସେ କ'ଣ ସବୁ କୁକୁଡ଼ାମାନଙ୍କ ପାଇଁ ସେହି ଘରେ ଜାଗା ତିଆରି କରିଥିଲା କି? ଗୋଲୁ ତିଆରି କରିଥିବା ଘରେ ଦଶଟି ଧାଡ଼ି ଥିଲା ଏବଂ ପ୍ରତି ଧାଡ଼ିରେ ଗୋଟିଏ କୁକୁଡ଼ା ଥିଲା। ଏପରି ଭାବେ ପ୍ରତି ଧାଡ଼ିରେ ସମାନ କୁକୁଡ଼ା ଥିଲା। ବର୍ତ୍ତମାନ କ'ଣ ଗୋଲୁ ଘରର ମୋଟ କୁକୁଡ଼ାମାନଙ୍କ ସଂଖ୍ୟା ଦଶ ଥିଲା? ଏହାକୁ ଆମେ ଗୁଣନ ରୂପରେ କିପରି ଲେଖିବା? ଦଶ ଗୁଣନ ଏକ, ଦଶ ଗୁଣନ ଏକ ହେଲା ଦଶ। ଗୋଲୁ ଘର ସମ୍ପୂର୍ଣ୍ଣ ଠିକ୍ ତିଆରି କରିଥିଲା। ରାଜା ତାକୁ ପୁରସ୍କାର ସ୍ୱରୂପ ଦଶଟି ସୁନାର ମୁଦ୍ରା ଦେଲେ। ବର୍ତ୍ତମାନ ରାଜା ଚନ୍ଦା ତିଆରି କରିଥିବା ଘର ଦେଖିବାକୁ ପହଞ୍ଚିଲେ। ଚନ୍ଦା କୁକୁଡ଼ାମାନଙ୍କ ପାଇଁ ଘର ଏପରି ଭାବେ ଦୁଇଟି ଧାଡ଼ିରେ ତିଆରି କରିଥିଲା ଏବଂ ପ୍ରତି ଧାଡ଼ିରେ ପାଞ୍ଚଟି ଲେଖାଏଁ କୁକୁଡ଼ା ଥିଲେ। ଚନ୍ଦା କ'ଣ ତିଆରି କରିଥିବା ଘର ଠିକ୍ ଥିଲା? ଦୁଇଟି ଧାଡ଼ି ଏବଂ ପ୍ରତି ଧାଡ଼ିରେ ପାଞ୍ଚଟି ଲେଖାଏଁ କୁକୁଡ଼ା। ଏଠାରେ ପ୍ରତି ଧାଡ଼ିର କୁକୁଡ଼ାମାନଙ୍କର ସଂଖ୍ୟା ସମାନ ଅଟେ କି? ହଁ, ଘରେ କୁକୁଡ଼ାମାନଙ୍କର ମୋଟ ସଂଖ୍ୟା କ'ଣ ଦଶ ଅଟେ କି? ଦୁଇ ଗୁଣନ ପାଞ୍ଚ ହେଇଗଲା ଦଶ। ଆରେ ବାଃ, ଚନ୍ଦା ମଧ୍ୟ ଘର ସମ୍ପୂର୍ଣ୍ଣ ଠିକ୍ ଭାବେ ତିଆରି କରିଥିଲା। ରାଜା ତାକୁ ମଧ୍ୟ ପୁରସ୍କାରରେ ଦଶଟି ସୁନାର ମୁଦ୍ରା ଦେଇଦେଲେ। ବର୍ତ୍ତମାନ ଶେଷରେ ରାଜା ଅପୁ ତିଆରି କରିଥିବା ଘର ଦେଖିବାକୁ ପହଞ୍ଚିଲେ। ଅପୁ ପାଞ୍ଚଟି ଧାଡ଼ିରେ ଘର ତିଆରି କରିଥିଲା ଏବଂ ପ୍ରତି ଧାଡ଼ିରେ ଦୁଇଟି କୁକୁଡ଼ା ରଖିଥିଲା। ଅପୁଙ୍କୁ ରାଜାଙ୍କଠାରୁ ପୁରସ୍କାରରେ ଦଶଟି ସୁନାର ମୁଦ୍ରା ମିଳିଲା କି? ହଁ, ତମେ ସମ୍ପୂର୍ଣ୍ଣ ଠିକ୍ ଉତ୍ତର ଦେଇଛ। ଅପୁ ମଧ୍ୟ ଘର ସମ୍ପୂର୍ଣ୍ଣ ଠିକ୍ ଭାବେ ତିଆରି କରିଥିଲା ଏବଂ ରାଜାଙ୍କଠାରୁ ପୁରସ୍କାର ପାଇଲା। ପିଲାମାନେ, ତମେ ରାଜାଙ୍କ ସର୍ତ୍ତ ଅନୁସାରେ ଆଉ କୌଣସି ଉପାୟରେ କୁକୁଡ଼ାମାନଙ୍କର ଘର ତିଆରି କରିପାରିବ କି? ସମ୍ପୂର୍ଣ୍ଣ ଠିକ୍। ଆମେ ଗୋଟିଏ ଧାଡ଼ିରେ ଦଶଟି କୁକୁଡ଼ା ରଖି ମଧ୍ୟ ରାଜାଙ୍କ ପାଇଁ କୁକୁଡ଼ାମାନଙ୍କ ଘର ତିଆରି କରିପାରିବା। ପିଲାମାନେ, ଯଦି ଆମେ ନିରୀକ୍ଷଣରେ ଦେଖିବା, ତେବେ ପାଇବା ଯେ ଏଠାରେ ଦଶକୁ ଆମେ ଚାରି ଭିନ୍ନ ଭିନ୍ନ ପ୍ରକାର ଗୁଣିତକ ରୂପରେ ଲେଖିଛୁ। ଯେକୌଣସି ସଂଖ୍ୟାକୁ ଆମେ ଏପରି ଭାବେ ଦୁଇଟି ସଂଖ୍ୟାର ଗୁଣନ ରୂପରେ ଲେଖିପାରିବା। ଗୁଣିତକରେ ଆସୁଥିବା ଏହି ଦୁଇଟି ସଂଖ୍ୟାକୁ ଆମେ ଗୁଣନୀୟକ ବା ଫ୍ୟାକ୍ଟର୍ସ କହିଥାଉ। ଏଠାରେ ଏକ, ଦୁଇ, ପାଞ୍ଚ ଏବଂ ଦଶ, ଏହା ଦଶ ସଂଖ୍ୟାର ଗୁଣନୀୟକ ବା ଫ୍ୟାକ୍ଟର୍ସ ଅଟେ। ପିଲାମାନେ, ଏହି ପାଠରେ ଆମେ ଗୁଣିତକର ଗୁଣନୀୟକ ବା ଫ୍ୟାକ୍ଟର୍ସ ବିଷୟରେ ଶିଖିଲେ। ପରବର୍ତ୍ତୀ ଦୁଇଟି ପାଠରେ ଆମେ ଏହାର କିଛି କୌତୂହଳଜନକ ଉଦାହରଣ ଦେଖିବା।